ନେଭି ଅଗ୍ନିବୀର ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଏଇ ଯୋଉ ଅପଡେଟ୍ ରହୁଛି ଆପଣମାନଙ୍କର ରିକ୍ରୁଟମେଣ୍ଟ, ଏଇ ଯୋଉ ରିକ୍ରୁଟମେଣ୍ଟ ରହୁଛି ଇଣ୍ଡିଆନ୍ ନେଭି ଅଗ୍ନିବୀର ରିକ୍ରୁଟମେଣ୍ଟ ରହୁଛି। ଏଇ ରିକ୍ରୁଟମେଣ୍ଟରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ସେଥିରେ ସମସ୍ତେ ରିକ୍ରୁଟମେଣ୍ଟ ପାଇପାରିବେ। ଏଥିରେ ଯୋଉ ରିକ୍ରୁଟମେଣ୍ଟ ରହୁଛି ସେକେଣ୍ଡ ବେଚ୍ ରହୁଛି। ଏଇ ଯୋଉ ଇଣ୍ଡିଆନ୍ ନେଭି ଅଗ୍ନିବୀର ସେକେଣ୍ଡ ବେଚ୍ ରହୁଛି 2024ର ସେକେଣ୍ଡ ବେଚ୍ ରହୁଛି। ଏଥିରେ ଏଲିଜିବିଲିଟି ଆପଣଙ୍କର କେତେ ରହୁଛି ଏଇ ଜିନିଷ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଦେଖନ୍ତୁ ପ୍ରଥମେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଏଇ ଇଣ୍ଡିଆନ୍ ନେଭି ଅଗ୍ନିବୀର ତରଫରୁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନେ ଭାବୁଥିବେ ଏଇଟା ମଧ୍ୟ ସେମ୍ ଭିଡ଼ିଓ, ତ ସାଙ୍ଗମାନେ ମୁଁ କହିବି ଏଇଟା ସେମ୍ ନୁହଁ, ତ ଆପଣଙ୍କର ଡିଫରେନ୍ସ ରହିବ। ଯୋଉ ଭିଡ଼ିଓରେ ମୁଁ ଭଏସ୍ କରିଥିଲି ସେଇଟା ଆପଣଙ୍କର ମ୍ୟାଟ୍ରିକ୍ ଲେଭେଲରେ ଭଏସ୍ ରହିଥିଲା, MR ରିକ୍ରୁଟମେଣ୍ଟ ରହିଥିଲା। ଏଇଟା ଆପଣଙ୍କର SSR ରହିବ। ଏଇ ଯୋଉ SSR ରହୁଛି ଯୋଉଟା କି ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ। ଏଇ ଯୋଉ ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ରହୁଛି ଏଥିରେ ଯୋଉ ସିଲେକ୍ସନ ପ୍ରୋସେସ କ୍ୱାଲିଫିକେସନ ସବୁ ଡିଫରେଣ୍ଟ ରହିବ। ତ ଆପଣଙ୍କର ଏଇ ଯୋଉ ଡିଫରେଣ୍ଟ ରହୁଛି ଏଥିରେ ମଧ୍ୟ ଏଲିଜିବିଲିଟି କଣ୍ଡିସନ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ ମଧ୍ୟ ଡିଫରେଣ୍ଟ ରହିବ। ତ ଏଇଠି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରାୟ ଦେଖନ୍ତୁ ଆପଣଙ୍କର ଯୋଉ ଏଲିଜିବିଲିଟି କଣ୍ଡିସନ ଦେଖିବା। ଏଲିଜିବିଲିଟି କଣ୍ଡିସନରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯୋଉମାନେ ଆପ୍ଲାଏ କରିବେ ସେଥିରେ ଅନମ୍ୟାରେଡ୍ ମାଗିଛି। ଯଦି ଆପଣମାନେ ଅନମ୍ୟାରେଡ୍ ରହିଥିବେ ମେଲ୍ କ୍ୟାଣ୍ଡିଡେଟ୍ ଅନମ୍ୟାରେଡ୍ ହିଁ ଏଥିରେ ଆପ୍ଲାଏ କରିପାରିବେ। ଅନମ୍ୟାରେଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ଏଇ ଯୋଉ ଫର୍ମ ଆପ୍ଲାଏ କରିବେ SSR ଯୋଉଟା କି ସେକେଣ୍ଡ ବେଚ୍ ରହୁଛି 2024ର ସେକେଣ୍ଡ ବେଚ୍ ରହୁଛି। ଏଇଟା ଅଗ୍ନିବୀର ସେକେଣ୍ଡ ବେଚ୍ ଯୋଉଟା କି ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ। ଏଇ ରିକ୍ରୁଟମେଣ୍ଟରେ ଆପଣଙ୍କର ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଯଦି କ୍ୱାଲିଫିକେସନ ଦେଖିବା, ଏଇ ଯୋଉ କ୍ୱାଲିଫିକେସନ ରହୁଛି ଏଇ କ୍ୱାଲିଫିକେସନରେ ଆପଣଙ୍କର ପ୍ରଥମେ ଯୋଉଟା MR ରହିଥିଲା ସେ MR ରେ ଆପଣଙ୍କର ମ୍ୟାଟ୍ରିକ୍ ଲେଭେଲ ରିକ୍ରୁଟମେଣ୍ଟ ରହିଥିଲା। ଏଥିରେ ଆପଣଙ୍କର 12 ଷ୍ଟାଣ୍ଡାର୍ଡ ରିକ୍ରୁଟମେଣ୍ଟ ରହିଛି। ତ 12 ଷ୍ଟାଣ୍ଡାର୍ଡ ରହିଛି, ଆପଣ ଯଦି 12 ପାସ୍ କରିଥିବେ ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ମ୍ୟାଟ୍ରିକ୍ ଲେଭେଲ ସହିତ ଆପଣଙ୍କର 12 ତାପରେ ଆପଣଙ୍କର ଯଦି ମ୍ୟାଥମେଟିକ୍ସ ଫିଜିକ୍ସ ଯେକୌଣସି ଆପଣଙ୍କର କ୍ୱାଲିଫିକେସନରେ ଆପଣଙ୍କର ମ୍ୟାଥମେଟିକ୍ସ ଫିଜିକ୍ସ ଯଦି ରହିଥିବ ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିଲେ ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯଦି +2 କରିଛନ୍ତି, ଡିପ୍ଲୋମା କରିଛନ୍ତି, ITI କରିଛନ୍ତି ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 3 ବର୍ଷର ଯଦି ଡିପ୍ଲୋମା କରିଥିବେ, ଇଞ୍ଜିନିୟର ଯଦି 3 ବର୍ଷର ଡିପ୍ଲୋମା ଇଞ୍ଜିନିୟର ଯଦି କରିଥିବେ ତାହେଲେ କୋଉ ବ୍ରାଞ୍ଚରେ ଆପଣମାନେ ଇଞ୍ଜିନିୟର କରିଥିଲେ ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ମେକାନିକାଲ, ଇଲେକ୍ଟ୍ରିକାଲ, ଅଟୋମୋବାଇଲ, ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ ଟେକ୍ନୋଲୋଜି, ଆପଣଙ୍କର IT ଇନଫର୍ମେସନ ଟେକ୍ନୋଲୋଜି। ଏଇ ବ୍ରାଞ୍ଚରେ ଆପଣଙ୍କର 50% ମାର୍କ ରହିଥିଲେ ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 2 ବର୍ଷର ଭୋକେସନାଲ କୋର୍ସ ଯୋଉଟାକି ITI, ସେଥିରେ ଫିଜିକ୍ସ ମ୍ୟାଥ ରହିଥିବ ଯଦି ତାହେଲେ ଆପଣମାନେ ଏଥିରେ 50% ମାର୍କ ଥିଲେ ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଆପଣଙ୍କର MR ରେ ଯୋଉ ସିଲେକ୍ସନ ପ୍ରୋସେସ ରହିଥିଲା ସେଥିରେ ମଧ୍ୟ ଡିଫରେନ୍ସ ରହିଛି, ଏଥିରେ ମଧ୍ୟ ଡିଫରେନ୍ସ ରହିବ। ତ ଆପଣଙ୍କର ଏଇ ଯୋଉ ସେକେଣ୍ଡ ବେଚ୍ ରହୁଛି ଏଥିରେ SSR ରେ ଯୋଉ ରିକ୍ରୁଟମେଣ୍ଟ ରହୁଛି ସେଥିରେ ଆପଣଙ୍କର 2ଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ ପ୍ରୋସେସ ରହିବ। ଏଇ ଯୋଉ ସିଲେକ୍ସନ ପ୍ରୋସେସ ଆପଣଙ୍କର ଷ୍ଟେଜ 1 ସିଲେକ୍ସନ ପ୍ରୋସେସ ଦେଖନ୍ତୁ, ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଯୋଉଟା ରହୁଛି ସେଥିରେ ଆପଣଙ୍କର ଯେତିକି ପିଲା ଏଣ୍ଟ୍ରାନ୍ସ ଟେଷ୍ଟରେ ସର୍ଟଲିଷ୍ଟ ହେବେ ସେଇ ସର୍ଟଲିଷ୍ଟ ପିଲା ଆପଣଙ୍କର ନେକ୍ସଟ ଲେଭେଲରେ ଆପଣମାନେ ଏକ୍ସାମିନେସନ ଦେଇପାରିବେ। ତ ଆପଣଙ୍କର ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟରେ କେତୋଟି କ୍ୱେଶ୍ଚନ ଆସିବ, ତ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ରହୁଛି ଆପଣଙ୍କର ଡିଫରେଣ୍ଟ ରହୁଛି। ତ MR ରେ କ୍ୱେଶ୍ଚନ ଅଲଗା ଆସିବ, ତ ଆପଣଙ୍କର SSR ରେ ଅଲଗା କ୍ୱେଶ୍ଚନ ଆସିବ। ତ MR ରେ ଆପଣଙ୍କର 50ଟି କ୍ୱେଶ୍ଚନ ରହିଥିଲା, ଏଥିରେ 100ଟି କ୍ୱେଶ୍ଚନ ରହିବ। ତ 100ଟି କ୍ୱେଶ୍ଚନରେ ପ୍ରତ୍ୟେକ କ୍ୱେଶ୍ଚନ ପାଇଁ ଗୋଟେ କ୍ୱେଶ୍ଚନ ପାଇଁ ଗୋଟେ ମାର୍କ ରହିବ। ଏଥିରେ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଏକ୍ଜାମ ରହିବ। ଏଥିରେ ମଲ୍ଟିପୁଲ ଚଏସରେ ଏକ୍ଜାମଟି ଦେବେ। ତ ଏଥିରେ ଆପଣଙ୍କର 4ଟି ସବଜେକ୍ଟରେ ଆପଣଙ୍କର ଏକ୍ଜାମ ରହିବ, ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ, ଜେନେରାଲ ଆୱାରନେସ। ଏଇ 4ଟି ସବଜେକ୍ଟରେ ଆପଣଙ୍କର ଏକ୍ଜାମ ରହିବ, 100 ମାର୍କରେ ଏକ୍ଜାମ ରହିବ। ତାପରେ ଆପଣଙ୍କର ଏଇ ଯୋଉ ସିଲାବସ ଦେଖୁଛନ୍ତି MR ରେ ଆପଣଙ୍କର 10 ଷ୍ଟାଣ୍ଡାର୍ଡରେ ସିଲାବସ ରହିଥିଲା, ଏଥିରେ ଆପଣଙ୍କର 12 ଷ୍ଟାଣ୍ଡାର୍ଡରେ ସିଲାବସ ରହିବ। ଏଇ ଯୋଉ ସିଲାବସଟି ଦେଖୁଛନ୍ତି 12 ଷ୍ଟାଣ୍ଡାର୍ଡରେ ଆପଣଙ୍କର ସିଲାବସ ରହିବ। ଏଥିରେ ସିଲାବସ ଯଦି ଦେଖିବା ପାଇଁ ଚାହୁଁଥିବେ ଏଇ ଯୋଉ ୱେବସାଇଟଟି ଆପଣ ଦେଖୁଛନ୍ତି www.joinindiannavy.gov.in ରେ ଆପଣମାନେ ଅଫିସିଆଲ ୱେବସାଇଟରେ ଯାଇକି ସିଲାବସଟି ଚେକ୍ କରିପାରିବେ। ତ
तो एथिरे आपणकर टाइम रही से आपणकर गोटे 30 मिनिट आपणकर टाइम रही 50 क्वेश्चन 30 मिनिट टाइम रही एथिरे आपणकर टाइम ड्यूरेशन देखा गोटे घंटा टाइम रहिबो। तो गोटे घंटा टाइम मध्य आपण माने सब क्वेश्चन देबे। नेगेटिव मार्किंग जो देखा 1/4 एथिरे मध्य रहुची। तापर आपणकर एथिरे देखंतु एग्जामिनेशन फी जो देखबा समस्तंकर सेम जोटा एमआर और एसएसआर रे आपणकर सेम रहिबो। एथिरे 550 टंका समस्तंकु सब कैंडिडेट माननकु दबाको पड़िबो। एथिरे कोनोसी जे कोनोसी एससी एसटी काहा पई एथिरे डिफरेंट नाही, समस्तंकु एथिरे 550 टंका दबाको बाध्य। तो आपणकर ये थिला एग्जामिनेशन फीस। तापर आपणकर स्टेज 2 रे जोटा रहउची स्टेज 2 रे आपणकर जोटा की फिजिकल स्टैंडर्ड टेस्ट। फिजिकल स्टैंडर्ड टेस्ट रे आपण मानकर पीटी होबो। पीटी रे आपणकर जोटा की 1600 मीटर रनिंग रहिबो। 1600 मीटर रनिंग रे आपणकर मेल फीमेल मानक पय डिफरेंट डिफरेंट रहिबो। 6 मिनिट 30 सेकंड रे आपणकर 1600 मीटर कंप्लीट करिया पय पड़िबो। फीमेल मानक पय 8 मिनिट रे कंप्लीट करिया पय पड़िबो। तापर आपणकर उठक बैठक आपणकर 20 रहिबो मेल मानक पय, फीमेल मानक पय 15 रहिबो। पुशअप रे 15 रहिबो मेल मानक पय, फीमेल मानक पय 10 रहिबो। निक्स साइड अप आपणकर 15 रहिबो मेल मानक पय, 10 रहिबो फीमेल मानक पय। जो ट्रेनिंग रहउची ट्रेनिंग रे आपणकर एटा नवेम्बर 24 रे टेंटेटिव रहिबो। नवेम्बर 24 आगो को हेई पारे बा परे भी हेई पारे। तो एथिरे जो आपणकर ट्रेनिंग रहउची ओडिसा रे रहिबो। ए ट्रेनिंग टी आपणकर ओडिसा रो चिलिका रे रहिबो आपणकर ट्रेनिंग। तो एथिरे जो फॉर्म टी अप्लाई करिवे आपणकर केबेटर फॉर्म टी अप्लाई करि परिबे। एथिरे फॉर्म टी अप्लाई करिवे ऑनलाइन मोड रे फॉर्म टी अप्लाई करि परिबे। ए जो आपणकर फॉर्म टी अप्लाई करिवे ऑफिशियल वेबसाइट रे अप्लाई करिवे। आपणकर अग्निवीर नेवी cdsc.in रे आपण माने ऑफिशियल वेबसाइट रे जाई फॉर्म टी अप्लाई करिवे। मो वीडियो रो डिस्क्रिप्शन रे लिंक मध्ये देई देबी आपण माने सेतरे जाई फॉर्म टी अप्लाई करि परिबे। तो आपणकर फॉर्म टी केबेटर अप्लाई करि परिबे। तो 13 मई 2024 रु 27 मई 2024 पर्यंत आपण माने फॉर्म टी अप्लाई करि परिबे। एथिरे आपणकर 15 दिन टाइम रहउची। जो माने अप्लाई करिया पय चाहुथिबे तुरंत जाई अप्लाई कर देबे। तो जो माने ए वीडियो टी प्रथम थर देखुचंती समस्ते वीडियो को लाइक कर देबे। चैनल को सब्सक्राइब करनथिले चैनल को सब्सक्राइब कर देबे। पाखर थे बेल आइकन क्लिक कर देकी ऑल नोटिफिकेशन ऑन कर देबे। आउ को एमिति जॉब रिलेटेड इन्फॉर्मेशन वीडियो आपण माने एई चैनल माध्यम रे पाई परिबे। और सांग साथी मानक सहित निहाती भाबरे शेयर करबे जो माने एई फॉर्म टी अप्लाई करिया पय चाहथिबे।